ଝାରସୁଗୁଡ଼ାରେ ନର୍ସିଂ ଛାତ୍ରୀଙ୍କୁ ରାଗି ଅଭିଯୋଗ କରିବାରୁ ରୁମ୍ରେ କରିଥିଲେ ବନ୍ଦ। ରାଗିଂ କରିଥିବା ଛାତ୍ରୀଙ୍କ ପଛରେ ଠିଆ ହେଲେ ନିର୍ଦ୍ଦେଶକ। ଦିନ 10:30ରୁ 2 ଯାଏ ରୁମ୍ରେ ବନ୍ଦ କରିଥିଲେ। ଏ ହେଉଛି ଝାରସୁଗୁଡ଼ା ବେହେରାମଲ ଜିଏନ୍ଏମ୍ ନର୍ସିଂ ସ୍କୁଲ, ଆଉ ଏ ହେଉଛନ୍ତି ପୀଡ଼ିତା ଯାହାଙ୍କ ଉପରେ ଅତ୍ୟାଚାର କରିଛନ୍ତି ସିନିୟର। ପ୍ରଥମେ ଘରେ ଜଣାଇଲେ ଝିଅର ଅଭିଯୋଗ ସମ୍ପର୍କରେ ଅନୁଷ୍ଠାନର ନିର୍ଦ୍ଦେଶକ ସୁଧୀର ରଞ୍ଜନ ନନ୍ଦଙ୍କୁ ଜଣାଇଥିଲେ ମା। କିନ୍ତୁ କାର୍ଯ୍ୟାନୁଷ୍ଠାନ ବଦଳରେ ହେଲା କ'ଣ? ରାଗିଂ କରିଥିବା ଛାତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ଗୋଟିଏ ରୁମ୍ରେ ବାହାରୁ ବନ୍ଦ କରିଦେଲେ। ଫାର୍ଷ୍ଟ ପ୍ରାକ୍ଟିକାଲ 30 ଥିଲା, ମୁଁ ପ୍ରାକ୍ଟିକାଲ ଗଲି, ଏକ୍ଜାମ୍ ସରିଲା। ପୁଣି ଆମ ସିନିୟର ମାନେ କହିଲେ କି ଆଜି ରହିଯିବ, କେହି ଯିବନି, ଗୋଟାରେ ଏକ୍ଜାମ୍ ସରିଥାନ୍ତା, ସରିଲା। କିନ୍ତୁ ସମସ୍ତେ କହିଲେ କି ରହିଯାଅ, ମିଟିଂ ସରିଲେ ଯିବ। ହେଲେ 4:30 ବେଳକୁ ମିଟିଂ କଲେ, ପୁଣି ସେ ମୋର ପ୍ରୋବ୍ଲେମ୍ ହେଇଥିଲା ବେଳକୁ ମୁଁ ବାହାରେ ରହିଲି। ମୋତେ ଆସ୍ତମା ଅଛି, ସେଥିପାଇଁ ମମି ଆରେଞ୍ଜ କଲେ ମୁଁ ବାହାରେ ରହିଲି। ସାର୍ ଯେହେତୁ କହିଥିଲେ ବାହାରେ ରହିବା ପାଇଁ, ରହିଲି। ପୁଣି କହିଲେ କି ତୋର କେତେଟା ସ୍ୱାମୀ ଅଛି ଯେ ତୁ ବାହାରେ ରହୁଛୁ। ସେ ଦିଲେଶ୍ୱରୀ ବାଗ ଆଉ ଗୋଟେ ରଶ୍ମିତା ମାଝୀ ନାଁର ଗୋଟେ ଝିଅଟା, ସେ କହିଲା କି ତୋ ମୁହଁରେ କେଞ୍ଚି କେଞ୍ଚି ମାରିକି ତୋତେ ଡଷ୍ଟବିନ୍ରେ ପକାଇଦେବି। ସେ କଥା ଯାଇକି କାଲି 31 ମୁଁ ମମିକୁ କହିଲି କି ମୋତେ ଏମିତି ସେମିତି କଥା କହୁଛନ୍ତି। ମୋ ମମି ଯାଇକି ଡାଇରେକ୍ଟରକୁ କଲ୍ କରିଲେ, ଡାଇରେକ୍ଟର ଫୋନ୍ରେ କଥା ହେଲେନି। ସୁଧୀର ରଞ୍ଜନ ନନ୍ଦ ଆମର ଡାଇରେକ୍ଟର, ସେ କହିଲେ କି ଆସିକି କଲେଜରେ ଦେଖା ହୁଅନ୍ତୁ। ପୁଣି ଆଜି ମୁଁ କଲେଜକୁ ଗଲି, ମୋତେ କହିଲା ସିଦ୍ଧି ଗାୟତ୍ରୀ କୁଆଡ଼େ? ମୁଁ କହିଲି ସାର୍ ଅଛି। ମୁଁ କହିଲେ କି ତୁ ଏକ୍ଜାମ୍ରେ ଆଲାଉ ନାହିଁ, ତୁ କ'ଣ ପାଇଁ ତୋ ମମିକୁ କହିଲୁ? ମୁଁ କହିଲି ନାଇଁ ସାର୍, କଲେଜରେ କିଛି କଥା କହିଲେ ବି କେହି ଶୁଣନ୍ତିନି, ଓଲଟା ଭୁଲ ହେଇଯାଏ। ହେଲେ ସାର୍ କହିଲେ କି ତୋ ମମିକୁ ଡକା। ବାପା ମାଆଙ୍କୁ ଡକାଇଲେ, ପୁଣି ବାପା ମାଆ ଯେତେ ଆସିଲେ, ମୋତେ ଆମର ମ୍ୟାନେଜର ସାର୍ କହିଲେ କି ତୋ ବାପା ମାଆ 3rd ଫ୍ଲୋର୍ରେ ଅଛନ୍ତି। 3rd ଫ୍ଲୋର୍କୁ ନେଇଗଲେ, ପୁଣି 3rd ଫ୍ଲୋର୍ରେ ସେଠି ଗୋଟେ ରୁମ୍ରେ ମୋତେ ବନ୍ଦ କରିଦେଲେ। ସୁନ୍ଦରଗଡ଼ ବୀରମିତ୍ରପୁର ଏନ୍ଏସ୍ସିରେ ରୁହନ୍ତି ପୀଡ଼ିତା, ଏବେ କଲେଜର 2ୟ ବର୍ଷର ଛାତ୍ରୀ। ସେହି କଲେଜର ସ୍କୁଲ ସହପାଠୀ ତଥା 3ୟ ବର୍ଷର ଛାତ୍ରୀ ତାଙ୍କୁ ରାଗିଂ କରିଥିବା ଅଭିଯୋଗ ହୋଇଛି। ଘରେ ଖବର କହିବାରୁ ତଦନ୍ତ ବଦଳରେ ଓଲଟା ଧମକ ଦେଇଥିଲେ ନିର୍ଦ୍ଦେଶ। ଶେଷରେ ପରିବାର ଲୋକେ କଲେଜକୁ ଯାଇଥିଲେ, କିନ୍ତୁ ଯେତେବେଳେ କଲେଜରେ ପୀଡ଼ିତାଙ୍କ ମା ପହଞ୍ଚିଥିଲେ ସେତେବେଳେ ତାଙ୍କୁ ପ୍ରାକ୍ଟିକାଲ ପରୀକ୍ଷାର ବାହାନା ଦେଖାଯାଇଥିଲା। କିନ୍ତୁ ଫେରି ଯାଉଥିବା ବେଳେ ରୁମ୍ରୁ ବାହାରି ମାଙ୍କ ପାଖରେ ପହଞ୍ଚିବାରେ ସଫଳ ହୋଇଥିଲେ ଛାତ୍ରୀ। ସେଥିଭିତରେ ଗୋଟେ ସୁପ୍ରିୟା ଥିଲା, ଗୋଟେ ଦିଲେଶ୍ୱରୀ, ଆଉ ଗୋଟେ ରଶ୍ମିତା ମାଝୀ। ଉପର ରୁମ୍ରେ ନେଇକି ମୋତେ ବନ୍ଦ କରିଦେଲେ। ମୁଁ ଉପରୁ ଭିତର ପାଟି କରିଛି, ଖୋଲ ଖୋଲ, ମୋ ମମି ଆସିଛି ମାନେ ମୋତେ ଖୋଲ, ମୁଁ ଯିବି। କେହି ଖୋଲିଲାନି, ମୁଁ ବହୁତ କାନ୍ଦିଲି ବେଳେ କବାଟଟା ଖୋଲିଲେ ଚୁପ୍ କରାଇବା ପାଇଁ। କିନ୍ତୁ ମୁଁ ତାଙ୍କୁ ଧକା ଫକା ଦେଇକି ଦୌଡ଼ିକି ପଳାଇ ଆସି ସିଡ଼ିକୁ ପହଞ୍ଚିଲା ବେଳେ, 2nd ଫ୍ଲୋର୍କୁ ହେଲା ବେଳକୁ, ପୁଣି ସେ ସୁପ୍ରିୟା ଆସିକି ମୋ ହାତ ଧରିଦେଲା। ମୁଁ ତା ହାତ ଛଡ଼ାଇକି ଦୌଡ଼ିକି ଆସିକି ଅଫିସ୍କୁ ପହଞ୍ଚିଲି ତଳେ, ଆଉ ମୋ ମମିକୁ ସବୁ କଥା କହିଲି। ପୁଣି ମମି ଆସିକି ଥାନାରେ କମ୍ପ୍ଲେନ୍ କଲି, ସବୁବେଳେ ମିସ୍ବିହେଭ୍, ତୁ ବେ ଅଭଦ୍ର ଭାଷାରେ କଥା ହୁଅନ୍ତି, ଗାଳି, ତାଙ୍କର କ୍ୟାରେକ୍ଟରଟା ବି ଭଲ ନୁହଁ। ଆଉ ଝିଅମାନଙ୍କୁ ମାନେ ଏମିତି କହିଛନ୍ତି, ଯଦି ମୋ ସପୋର୍ଟରେ ଯଦି କେହି କିଛି କହିବନି ତାହେଲେ ତୁମର କରିଅର ବର୍ବାଦ କରିଦେବି, ତୁମକୁ ଏମିତି କରିଦେବି, ତୁମ ସାର୍ଟିଫିକେଟ୍ ତୁମକୁ କେଉଁଠୁ ଜବ୍ ମିଳିବନି। ହଁ ଏମିତି ଅଛି, କିନ୍ତୁ ମୁଁ କେମିତି କହିବି? ମୁଁ ହଁ ସବୁ ତାଙ୍କର ସବୁ ଏ କଲେଜରେ ସବୁ ହୁଏ। ମୁଁ ଆଇନ ଉପରେ ଆଶା ରଖିଛି କି ଆମକୁ ନ୍ୟାୟ ମିଳିବ ବୋଲି, କାହିଁକି ନା ଗୋଟେ ସାମ୍ବିଧାନିକ ଅଧିକାରକୁ ଯେଉଁ ଡାଇରେକ୍ଟର ଛିନ୍ତି କରିଛନ୍ତି, ଆମର ସାମ୍ବିଧାନିକ ଅଧିକାର ହେଉଛି ଗୋଟେ ଛୁଆଟା ଏକ୍ଜାମ୍ ଦେବ, ସେ ସାମ୍ବିଧାନିକ ଅଧିକାର ତାଠୁ ମାନେ ସେ ଯେଉଁ ଛିନ୍ତି କରିଛନ୍ତି, ଆଜି ଏକ୍ଜାମ୍ ହଲ୍ରେ ପଶିବାକୁ ଦେଲେନି, ତାକୁ ଠକିଲେ, ତ ମାମି 3rd ଫ୍ଲୋର୍ରେ ଅଛି ବୋଲିକି ତାକୁ ରୁମ୍ରେ ଲକ୍ କରିଥିଲେ, ତାକୁ ଟଣା ଉତରା ଯେଉଁ ସିନିୟର ମାନେ କରିଛନ୍ତି ଡାଇରେକ୍ଟରଙ୍କ ସହମତିରେ, ଡାଇରେକ୍ଟରଙ୍କ ଅନୁମତିରେ, ଏଇ ଯେଉଁ ମୋ ଝିଅ ସହିତ ମେଣ୍ଟାଲି ଫିଜିକାଲି ଟର୍ଚର୍ କରାହେଇଛି, ସେ ବିଷୟରେ ମୁଁ ଥାନାର ଦ୍ୱାରସ୍ଥ ହେଇଛି। ଝାରସୁଗୁଡ଼ା ଟାଉନ୍ ଥାନାରେ ଏତଲା କରିଛନ୍ତି ପରିବାର ଲୋକେ। ଆଇପିସି ଧାରା 342, 294, 506 ଓ 34 ରୁଜୁ ହୋଇଛି ମାମଲା। ତେବେ ଏଠି ବଡ଼ ପ୍ରଶ୍ନ, ଯଦି ଅଭିଯୋଗ ସତ ତେବେ ଏହା ସାଂଘାତେ? କଲେଜରେ ଏଭଳି ଚାଲିଛି କି ରାଗି? ନିର୍ଦ୍ଦେଶକ ଏସବୁ ଜାଣିଛନ୍ତି କି ନା ନିଜେ ଏଥିରେ ସାମିଲ ଅଛନ୍ତି? ଏସବୁ ପ୍ରଶ୍ନ ଭିତରେ ତଦନ୍ତ ଆରମ୍ଭ କରିଛି ପୁଲିସ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।